कौन बनाऊँ चकुली कि चकुली अटा अटार अटा रुटी हुई चकुली भी कर दीजिए ना। हाँ चकुली कर दे लेट है तुम तो आन लेट हाँ जमी खाइले गला चकु रुटी हेले खाइब चकुली हेले भी खिया हवा। चिनी पकड़ भल लगे चीनी पड़ी चीनी चकुली है अटा चीनी चकुली कि चकुली अटा चीनी चकुली अटा चीनी चकुली अटा गोटा चकुली गोटा चीनी गोटे ना अटा चीनी चकुली तीन प्रकार गोटे आइटम बना मंगलवार पे ना बोर तोर खाइबा शीत शीत हो बहुत निआ पाखे गोटे बहुत ठंडा गिले ଔଷଧ ଗୋଟେ ଆଣିବୁ ଆଣିବୁ ବୋଲି ତୋର ତ ଘରେ ରହିବାର ନାହିଁ ଔଷଧ ଆଣିବୁ କଣ ଆଉ ବହୁତ ଥଣ୍ଡା ହେଇଯାଇଛି କାଲି ଦେଖିବା ମୁଁ ବାଲଚମ୍ପୁର ଔଷଧଟେ ନେଇ ଆସିବି ବାଲଚମ୍ପୁର ଏ କୁନା କତିକି ଚାଲିଯିବୁ ରମାପୁର କୁନା କତିରେ ବେଶୀ ଆସିବୁ ଦିନେ ନେଲାଣି 5ଟା 6ଟା ଇଞ୍ଜେକ୍ସନ କିଏ ସେ ତମେ ତ ଔଷଧ ବା ଦିନ ମାନେ ଫାଟୁଛି ଲାଗିଗଲା ପୋଡ଼ିଗଲା ଭଲ ଆମର ପିଣ୍ଡାରେ ଶୋଇଛି ଆଉ ଏଟାକୁ ମୁଁ ଆର ବର୍ଷ ପାଇଥିଲି ପେଟ ହେଉଛି ନା ଭାଇ ଖାଇବା ଷ୍ଟାର୍ଟ କରିଦେଲ କ'ଣ ଭାଇ କ'ଣ ଖାଉଛ ଏଇଟା ଦେଶୀ ପିଜ୍ଜା ଦେଶୀ ପିଜ୍ଜା ପିଜ୍ଜାରେ କ'ଣ ଦେଶୀ ପିଜ୍ଜା ଯୋଉ ଚକୁଳିଟା କରିଥିଲା ନା ଦେଶୀ ମଟନ ହେଲା ଡାଲି ଆଉ ହେଲା ଆଳୁ ଧଣିଆ ପତ୍ର ଚଟଣି ଚାମଚରେ ଥୋଇ ଦେଇଛି ଆଉ ବହୁତ ଖାଉଛ ତୁ ତରକାରୀ ଖାଉନୁ କିଲୋ ଅଟା ଚକୁଳି ସୋୟାବିନ୍ ବଢି ତରକାରୀ ଏହା ଡାଲି ହେଲା ଝିଅ ଖାଉଥିଲା ମାଗି ଖାଇନି ଛାଡ଼ିଛି ଆଉ ଆପଣମାନେ ଯିଏ ଖାଇଥିବେ କମେଣ୍ଟ କରିକି କହିବେ।